ଦଶମ ଶ୍ରେଣୀ ପାସ୍ ଆଉଟ୍ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଲାଇଭ୍ ସେସନରେ ଯୋଡ଼ି ହୋଇଯାଆନ୍ତୁ। ତ ଆଜି ଆମେ ବିଶେଷ କରି ଭଲ ଭଲ କଲେଜ ଆମେ ଚୟନ କରିବା ସବୁ ଡିଷ୍ଟ୍ରିକ୍ଟରୁ, ଏବଂ ଆପଣମାନଙ୍କର ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଲାଇଭ୍ ସେସନରେ ଯୋଡ଼ି ହୋଇଯାଆନ୍ତୁ। ଲାଇଭ୍ ସେସନରେ ଯୋଡ଼ି ହୋଇଯାଆନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଲାଇଭ୍ ସେସନରେ ଯୋଡ଼ି ହୋଇଯାଉଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ, ଏବଂ ଏହି ସେସନକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଆମେ ଆଜି ଜାଣିବା ଯେ ଭଲ ଭଲ କଲେଜ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା ଯେ କେଉଁ କଲେଜରେ କେତେ ପରସେଣ୍ଟ ନେଉଛନ୍ତି ତାହା ତ ଆମେ ଜାଣିବା, କିନ୍ତୁ ନିଶ୍ଚିତ ଭାବରେ ଆମେ ଜାଣିବା ଯେ କେଉଁ କଲେଜରେ ଫାକଲ୍ଟି କେତେ ରହିଛି ବା ଫ୍ୟାସିଲିଟି କେତେ ରହିଛି, ଷ୍ଟଡି କ୍ଷେତ୍ରରେ ହେଉ ବା ସେଠାରେ ଯେଉଁ ପାଠପଢ଼ା ଶୈଳୀ, ଟିଚିଂ ଷ୍ଟାଇଲ୍ ଏବଂ ପ୍ରଫେସର କେମିତି କ'ଣ ଅଛନ୍ତି ଏବଂ କେତେ ସବଜେକ୍ଟ ରହିଛି, ଷ୍ଟ୍ରେଙ୍ଗଥ୍ କେତେ କ'ଣ, ସବୁ ଆମେ ଡିଟେଲ୍ସ ଜାଣିବା। ତ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହି ସେସନ୍ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ସମସ୍ତଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ଏଭ୍ରିବଡ଼ି। ହ୍ୟାଲୋ ସାର୍, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଏଇ ଆଡ଼ମିସନ୍ ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ କଣ୍ଟିନ୍ୟୁ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଯଦି କେହି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନଲାଇନ୍ ସାଇଟ୍କୁ ଯାଇପାରିବେ, ଯେଉଁଟାକି ସାମ୍ସ ଓଡ଼ିଶା ପୋର୍ଟାଲକୁ ଯାଇପାରିବେ, ଏବଂ ଏଠାରେ ଲେଖା ହେଇଛି ITI, ସେଥିରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଖୋଲିଯିବ। ତ ସାର୍, ମୋର 33% ହେବ କି ନାଇଁ ଆଡ଼ମିସନ୍? 33% ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ସେଇଭଳି କଲେଜ ଚୟନ କରିବେ ଯେଉଁଠିକି 33% ତ ସିଲେକ୍ସନ୍ ହେଉଛି, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ଅପେକ୍ଷା କରିବା ପାଇଁ ପଡ଼ିବ 2021-22 ସେସନ୍ର ଯେଉଁ କଟ୍ ଅଫ୍ ମାର୍କ ଆସିବ, ସେଇ କଟ୍ ଅଫ୍ ମାର୍କକୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ଆମେ 2020-21 ସେସନ୍ର ଯେଉଁ କଟ୍ ଅଫ୍ ମାର୍କ ଆମେ ବାହାର କରୁଛୁ, ତ ସେଥିରେ ହେଉଛି କ'ଣ, 33% ଯଦି ଥିବ କେଉଁ କଲେଜରେ, ତାହେଲେ ନିଶ୍ଚିତ ଭାବରେ ଆମକୁ କିଛି ବଢ଼େଇକି ଆମେ ଟାର୍ଗେଟ୍ କରୁଛୁ। 74% ଅଛି ଭୁବନେଶ୍ୱର କିଟ୍ କଲେଜ, ହେବ କି ନାହିଁ? ଆପଣ ଯଦି ଆର୍ଟ୍ସ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବ। ସାର୍, ମୋର 58, ମୁଁ କେଉଁଠି ପଢ଼ିବି? ଦେଖନ୍ତୁ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମେନ୍ସନ୍ କରୁଛନ୍ତି କୁହନ୍ତୁ। ତପନ ଦାସ, ହାଏ, ହ୍ୟାଲୋ। ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଯେ କେଉଁ କଲେଜ ଗୁଡ଼ିକ ଭଲ ହେବ ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଜାଣିନେବା। ତ ଯେଉଁମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ଡାଉଟ୍ ରହିଛି, ସେମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନୟାଗଡ଼ ଡିଷ୍ଟ୍ରିକ୍ଟ, ତ ଆମେ ଦେଖିଦେବା ନୟାଗଡ଼ ଡିଷ୍ଟ୍ରିକ୍ଟରେ କେଉଁ କଲେଜ ଭଲ ରହିଛି। କଲେଜ ତ ମୁଖ୍ୟତଃ ସବୁ ଭଲ ରହିଛି, କିନ୍ତୁ ଆମକୁ ଅପ୍ସନାଲ ଓଡ଼ିଆ ଆଣ୍ଡ ପଲିଟିକାଲ ସାଇନ୍ସ ଅନର୍ସ ଉପରେ ଗୋଟେ ଭିଡ଼ିଓ କରନ୍ତୁ ସାର୍, ନିଶ୍ଚିତ ଆମେ କରିବୁ। ଶରତ ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ରିକ୍ୱେଷ୍ଟ ରଖିଥିବାରୁ। ରମା ସରେନ, ହ୍ୟାଲୋ ସାର୍, ମୋର ହଁ 336 ମାର୍କ ଅଛି, ମୁଁ ଭୁବନେଶ୍ୱର BJP କଲେଜରେ ପଢ଼ିବାକୁ ଚାହେଁ, ହେବ କି ନାହିଁ? ଆପଣ ଆର୍ଟ୍ସ ଯଦି କରିବେ ହୁଏତ ହେଇଯାଇପାରେ, କିନ୍ତୁ BJP କଲେଜରେ ସାଇନ୍ସ 84 ଏବଭ୍ ନେଉଛି, ତ ଏଥର ହାଇ ନେଇପାରନ୍ତି। ତ ଯେତେ ଜଣ ସେସନରେ ଯୋଡ଼ି ହୋଇଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଯେତେ ଲାଇକ୍ କରିବେ ଏହି ସେସନ୍ଟି ସମସ୍ତଙ୍କ ପାଖକୁ ପହଞ୍ଚିପାରିବ। ସାର୍, ମୋର 94 ଅଛି, ମୋତେ କଟକ ନହେଲେ
ଭୁବନେଶ୍ୱରର ଭଲ କଲେଜ ବତାନ୍ତୁ, ମୋତେ ହଷ୍ଟେଲ ବି ଦରକାର ସାର୍। ତ ଭୁବନେଶ୍ୱରର ଯେଉଁ ରେଭେନ୍ସା କଲେଜ, ନାଇଁ ନାଇଁ ବିଜେବି କଲେଜ ରହିଛି, ବା କଟକର ରେଭେନ୍ସା କଲେଜ ରହିଛି, ତ ଏ ଦୁଇଟି କଲେଜରେ ନିଶ୍ଚିତ ଭାବରେ ହଷ୍ଟେଲ ରହିଛି, ଏବଂ ଏସବୁ କଲେଜରେ ଆପଣ ନିଶ୍ଚିତ ଭାବରେ ହଷ୍ଟେଲ ତ ପାଇପାରିବେ। ଚାରିଶହ 40, ଠିକ୍ ଅଛି ସାର୍। ମୁଁ ସିଟ୍ ପ୍ଲସ୍ ଟୁ ପରେ ପଢ଼ିବି। କେଉଁ ସବଜେକ୍ଟ ନେବିନି ସାର୍? ଅନଲାଇନ୍ ଆପ୍ଲାଏ କେବେ? ଅନଲାଇନ୍ ଆପ୍ଲାଏ ଆମେ ଯେଉଁଟାକି ଟାର୍ଗେଟ୍ ରଖିଛୁ 7 ତାରିଖରୁ 9 ତାରିଖ ଭିତରେ ଆସିବାର ଅଛି, ତ ଦେଖାଯାଉ କେତେ ପର୍ଯ୍ୟନ୍ତ ଯାଉଛି। ତ ସମସ୍ତଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ, ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ତ 2021 ସେସନର ଆମେ ଦେଖିବା ସାର୍। ମୋର 81% ଅଛି ଗଞ୍ଜାମର, ଭଲ କେଉଁଟା ମିଳିବ? 81%, ତ ଆମେ ନିଶ୍ଚିତ ଭାବରେ ଦେଖିଦେବା ଗଞ୍ଜାମର ଗୋଟେ କଲେଜ ଆମେ ଦେଖିବା। ବିଜୁ ପଟ୍ଟନାୟକ ସାଇନ୍ସ କଲେଜ ଆମେ ଯଦି ଦେଖିବା ଗଞ୍ଜାମର, ତାହେଲେ ନିଶ୍ଚିତ ଭାବରେ ଆପଣମାନେ 33% ଏଠି ନେଉଛି ବିଜୁ ପଟ୍ଟନାୟକ ସାଇନ୍ସ କଲେଜ। ଏଠି ଆର୍ଟ୍ସରେ ନେଉଛି 33%, ଏଠି କେବଳ ଆର୍ଟ୍ସ ହିଁ ଅଛି, ତ 37 ପର୍ଯ୍ୟନ୍ତ ଟାର୍ଗେଟ୍ ଯାଇପାରେ। ମୋର ସାର୍ UN କଲେଜରେ ହେବ କି ସାଇନ୍ସ? କେଉଁ ଡିଷ୍ଟ୍ରିକ୍ଟ କୁହନ୍ତୁ ସାର୍। ଏଡ଼୍ କଲେଜ ସାର୍, DD କଲେଜ, ଶୁଭମ ନାୟକ, ଦେଖନ୍ତୁ ଯେଉଁମାନେ ବି କହୁଛନ୍ତି ଡିଷ୍ଟ୍ରିକ୍ଟ ମେନସନ୍ କରନ୍ତୁ, ଡିଷ୍ଟ୍ରିକ୍ଟ କୁହନ୍ତୁ, ନହେଲେ ଏଠି ଚେକ୍ କରି ହେବ ନାହିଁ। ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଗକୁ ବହୁତ ଲାଟେଷ୍ଟ ଭିଡ଼ିଓ ଆସିବ, ତ ଆପଣମାନେ ଯଦି ସବସ୍କ୍ରାଇବ୍ କରି ରଖିବେ ତାହେଲେ ଯାହା ବି କିଛି ଭିଡ଼ିଓ ଆସିବ ଆପଣମାନେ ଜାଣିପାରିବେ। ହାଉ ଟୁ ଆପ୍ଲାଏ ଅନଲାଇନ୍, ଇଟ୍ ଇଜ୍ ଏ ଭେରି ଗୁଡ଼୍ କ୍ୱେଶ୍ଚନ୍, ସୋ ଆଇ ରିକ୍ୱେଷ୍ଟ ଅଲ୍ ଅଫ୍ ୟୁ ଟୁ ଗେଟ୍ ୟୋର୍ ଡିଟେଲ୍ସ ୱିଥ୍ ଡିଷ୍ଟ୍ରିକ୍ଟ କଲେଜ ନେମ୍। ଦେଖନ୍ତୁ ଆମେ ଅନଲାଇନ୍ରେ ଆପ୍ଲାଏ କିପରି କରିବୁ, ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଆସିଯିବ ଆମେ ତା ଉପରେ ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିଡ଼ିଓ କରିବୁ, କିନ୍ତୁ ଆପଣଙ୍କ ପାଖରେ ଯାହା ଯାହା ଡକ୍ୟୁମେଣ୍ଟ ରହିବା ଦରକାର ସେସବୁ କଲେକ୍ଟ କରିନିଅନ୍ତୁ, ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ତ ଆସିନାହିଁ କିନ୍ତୁ 15 ତାରିଖ ଭିତରେ ଆସିଯିବାର ସମ୍ଭାବନା ରହିଛି। ତାପରେ ହିଞ୍ଜିଳି କୋର୍ଟ କଲେଜ ବିଷୟରେ କୁହନ୍ତୁ। ଦେଖନ୍ତୁ ଗଞ୍ଜାମର ହିଞ୍ଜିଳି କୋର୍ଟ କଲେଜ, ତାହା ମଧ୍ୟ ବହୁତ ଭଲ କଲେଜ, କିନ୍ତୁ ସେଠି ବହୁତ କମ୍ ମାର୍କରେ ସିଲେକ୍ସନ୍ ହେଉଛି, ଆଉ ଆପଣ ଚାହିଁଲେ ବି ସେଠି ଆଡ଼ମିସନ୍ ନେଇପାରିବେ, ଷ୍ଟାଫ୍ ବହୁତ ଭଲ ଅଛନ୍ତି। ମୋର ସାର୍ UN କଲେଜ ହେବ କି? ମୋର 508 ଅଛି ସାଇନ୍ସ, ହେବ କି 508? ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବାର ସମ୍ଭାବନା ରହିଛି। ସାର୍ ମୋ ପାଇଁ ଭୁବନେଶ୍ୱର ସିଟିରେ କେଉଁ କଲେଜ ଭଲ ହେବ ଆର୍ଟ୍ସ, ଆର୍ଟ୍ସରେ ପଢ଼ିବା ପାଇଁ 336 ମାର୍କ ଅଛି, ହଷ୍ଟେଲ ରଖିବାକୁ ଚାହେଁ। ଠିକ୍ ଅଛି ଆମେ ଦେଖିଦେବା ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେଖିବା, ଭୁବନେଶ୍ୱର ଗୋଟେ ଭଲ କଲେଜ ଆମେ ଦେଖିବା। ସବୁ କଲେଜ ଭଲ, କିନ୍ତୁ ଆପଣଙ୍କର ମାର୍କ ଅନୁସାରେ ଆମେ ସିଲେକ୍ଟ କରିବା।
ଦେଖିବା ଏଇ ଦିବ୍ୟଜ୍ୟୋତି ହାୟର ସେକେଣ୍ଡାରୀ ସ୍କୁଲ ଆମେ ଯଦି ଦେଖିବା କେତେ ପରସେଣ୍ଟରୁ ନେଉଛନ୍ତି, 33% ଯେଉଁଟାକି ସାଇନ୍ସ ନେଉଛନ୍ତି, ତ ଆପଣଙ୍କର ତ 300 ଏବଭ୍ ରହିଛି ମାର୍କ, ତ ଏଠି ଆପଣଙ୍କର ସାଇନ୍ସ ହେଇଯିବ। ତ ଆପଣ ନିଶ୍ଚିତ ଚାହିଁଲେ ଏଠି ଆଡ଼ମିସନ୍ ନେଇପାରିବେ। ସାର୍ ମୋର 85 ଅଛି ନାଇଁ କି, ରେଭେନ୍ସା କଟକ ହେବ କି ସାର୍? ମୋର 76 ଅଛି ସାଇନ୍ସରେ, ଦେଖନ୍ତୁ ରେଭେନ୍ସାରେ 84% ନେଇଛି, ତ ଏଥର କେତେ ପରସେଣ୍ଟ ନେବ ତାହା ତ ବହୁତ କନଫ୍ୟୁଜ୍, କିନ୍ତୁ ବଢ଼ିପାରେ 86-87 ପର୍ଯ୍ୟନ୍ତ ବଢ଼ିପାରେ। ଆସ୍କା ସାଇନ୍ସ କଲେଜ ବିଷୟରେ କୁହନ୍ତୁ, ଗଞ୍ଜାମ ଆସ୍କା ସାଇନ୍ସ କଲେଜ, ତା ତ ଗଞ୍ଜାମରେ ବହୁତ ଫେମସ୍ କଲେଜ ରହିଛି, ତ ଆପଣ ଚାହିଁଲେ ସେଠି ଆଡ଼ମିସନ୍ ନେଇପାରିବେ। ଆମେ ଯେତିକି ଦେଖିଛୁ ଆସ୍କା କଲେଜରେ ତା'ର ଫାକଲ୍ଟି ବହୁତ ଭଲ ରହିଛି ଏବଂ ସେଠି ଷ୍ଟାଫ୍ ମଧ୍ୟ ବହୁତ ଭଲ ଅଛନ୍ତି। ଅଟୋନମସ୍ କଲେଜ ଢେଙ୍କାନାଳ, ମୋର ସାର୍ 48 କଲେଜ ନେମ୍ କରଞ୍ଜିଆ। ଅଜୁ ବେହେରା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। 48 କରଞ୍ଜିଆ। ମୟୂରଭଞ୍ଜ କରଞ୍ଜିଆ ନା, ଦେଖିଦେଉଛି। ତ 48% ତୁମର ଯଦି ଅଛି ତାହେଲେ ଦେଖନ୍ତୁ ଏଠି ବହୁତ କମ୍, ତେଣୁ 48 ତ ଆପଣଙ୍କ ନିଶ୍ଚିତ ଭାବରେ ଅଜୁବେହେରା ଆପଣଙ୍କ ନିଶ୍ଚିତ ଭାବରେ ହେଇଯିବ। ଦେଖନ୍ତୁ 35-36 ସାଇନ୍ସ ଆର୍ଟରେ ଆର୍ଟସରେ ନେଉଛି, ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବ। ପ୍ଲିଜ୍ ସାର୍ ରିପ୍ଲାଏ ମି ରାକେଶ ପ୍ରଧାନ, ଆପଣଙ୍କର କ'ଣ କ୍ୟୁରି ରହିଛି କୁହନ୍ତୁ, ଡିଟେଲ୍ସ କୁହନ୍ତୁ। ଅଟୋନମସ୍ କଲେଜ ଭବାନୀପାଟଣା କଳାହାଣ୍ଡି, ସାର୍ ମୋର 63% ଆସିଛି, ମୁଁ ଆସ୍କା କଲେଜରେ ପଢ଼ିବି। ବାଲେଶ୍ୱର UN କଲେଜ ଦେଖନ୍ତୁ, ଦେଖନ୍ତୁ ବାଲେଶ୍ୱର UN କଲେଜ ଯେଉଁଟାକି ଏଠି ମଧ୍ୟ କମ୍ ନେଉଛି, କିନ୍ତୁ ସାଇନ୍ସରେ ଅଧିକ 80%ରୁ ସିଲେକ୍ସନ୍ ହେଇଥିଲା ଜେନେରାଲରେ, ଏବଂ SCରେ ନେଇଛି 71%, ଆର୍ଟସରେ 33% ନେଇଛି, ତ ଏଠି ଆପଣଙ୍କୁ 37 ପର୍ଯ୍ୟନ୍ତ ଟାର୍ଗେଟ୍ ରଖିବେ। ଢେଙ୍କାନାଳ ଅଟୋନମସ୍ କଲେଜ କୁହନ୍ତୁ, ଯେଉଁମାନେ ବି ପଚାରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଢେଙ୍କାନାଳ ଅଟୋନମସ୍ ପ୍ଲିଜ୍ ରିପ୍ଲାଏ ମି ସାର୍। ପ୍ରିନ୍ସ ଦୀପ୍ତି ରାଣୀ ବିଷୟ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି କୁହନ୍ତୁ। ଦେଖନ୍ତୁ ଢେଙ୍କାନାଳ ଅଟୋନମସ୍ରେ 47 ପର୍ଯ୍ୟନ୍ତ ନେଇଛି ଏବଂ ସାଇନ୍ସ ନେଉଛି 50%, ତ ଆମେ ଟାର୍ଗେଟ୍ ନିଶ୍ଚିତ ଭାବରେ ରେଟ୍ କରିବା 49 ବା 50 ପର୍ଯ୍ୟନ୍ତ ଟାର୍ଗେଟ୍ କରିବା ଆର୍ଟସରେ, ଏବଂ ସାଇନ୍ସ ଯଦି ଆପଣଙ୍କର ତେବେ 50% 53 ପର୍ଯ୍ୟନ୍ତ। ସାର୍ ଆସ୍କାର ଦେଖନ୍ତୁ ଗଞ୍ଜାମର, ସାର୍ ମୋର 74 ଅଛି ଆସିଛି, ମୁଁ
छतरपुर साइंस निश्चित भाव 74 अच्छी हो मोर 90% मार्क अच्छी पूरी रे आर्ट्स पाई कौन सब भल कॉलेज अच्छी प्लीज कहतु 90% अच्छी कही दौ तो ये थिला आस्का नहीं कि कॉलेज देखी दौ देखो आस्का कॉलेज रे जोटा कि आर्ट्स रे 34 तो 37 पर्यंत टारगेट करेंगे साइंस 33 तो ये 35 पर्यंत टारगेट करेंगे सार मोर 74 किस कॉलेज बीबीएसआर रे हेबो कि 74 निश्चित भाव हो सार गंजाम रो भल कॉलेज कहूँ 81 ब्रह्मपुर साइंस देखो तो गंजाम रो साइंस नौ 36% तो आपन को निश्चित भाव 38 बा 40 पर्यंत टारगेट करने पड़े एससी 40% तो 45 पर्यंत टारगेट करने पड़े ये केवल साइंस एवं कॉमर्स अच्छी तो देखिबा वर्तमान पुरी रो कौन भल भल कॉलेज रही सार किट कॉलेज कहतु निश्चित भाव किट कॉलेज बीबीएसआर रो किट कॉलेज आम निश्चित भाव देखीदबू टिके पेशेंस रखत मु समस्त कहबी देखु भल भल कॉलेज मध्य रही जो कि आमर हंसराज हायर सेकेंडरी स्कूल तापर रहा गवर्नमेंट वोकेशनल हायर सेकेंडरी स्कूल रही देखु गोपीनाथ देव हायर सेकेंडरी स्कूल प्रताप पुरुषोत्तमपुर दुर्गाचरण तापर देलंगा हायर सेकेंडरी स्कूल बीजेपी कॉलेज जगत सिंहपुर सर बीजेपी कॉलेज रे एडमिशन नेबी निश्चित भाव आपणकर तो बीजेपी कॉलेज बहुत फेमस कॉलेज जोटा कि भुवनेश्वर रे अजय बेहरा आपन को बहुत बहुत धन्यवाद तापर बीजेपी कॉलेज रे आपणकर जोटा कि साइंस रे नौचे 84 एवं नौचे किंतु आम टार्गेट रखा 85 86 पर्यंत 10% एमती बढ़ेगा शास्त्री स्मृति हायर सेकेंडरी स्कूल तो जो पे पचारे पुरी रे भल भल कॉलेज कौन 360 मार्क गंगाधर मेहर यूनिवर्सिटी कॉलेज आर्ट्स रे ओबीसी रे सीट 360 आपन कर हेजबो 60% मार्क अच्छे तो निश्चित भाव हेजबो तो गंगाधर मेहर कॉलेज रे सेटी के हबो 40% रु 50 भीतर मागी जे तो आपन को निश्चित भाव हेजबो सर प्लीज खलिकट कॉलेज गंजाम रे साइंस देखु ठीक अच्छे कहबी कहबी जगत सिंहपुर मु कहबी निश्चित भाव
ଦେଖନ୍ତୁ ଖଲିକଟରେ 39% ମାଗିଛି, ତ ଏଠି ଆର୍ଟ୍ସରେ 39, ତ ଆପଣଙ୍କୁ 43 ପର୍ଯ୍ୟନ୍ତ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଏସ୍ସି ଯଦି 41 ମାଗିଛି ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ 45 ପର୍ଯ୍ୟନ୍ତ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ସାଇନ୍ସରେ ସେମିତି 66 ମାଗିଛି। ତ ଇଏ ହେଉଛି ଗଞ୍ଜାମ ଖଲିକଟ କଲେଜର। ବର୍ତ୍ତମାନ ଦେଖିବା ଜଗତସିଂହପୁର, ଦେଖିବା ଗଞ୍ଜାମ ସାଇନ୍ସ ପାଇଁ ମାର୍କ କେତେ? ଗଞ୍ଜାମ ସାର୍, ବାଲେଶ୍ୱର ଦେଖନ୍ତୁ, ବାଲେଶ୍ୱର କେଉଁଠି? ବାଲେଶ୍ୱର କେଉଁ ଜାଗା ଆଉ ଥରେ କୁହନ୍ତୁ। ଦେଖନ୍ତୁ ଯେଉଁଟାକି ଆମର ରହୁଛି ଜଗତସିଂହପୁରରେ, ଏଠି ଆପଣଙ୍କର ଭୋକେସନାଲ କୋର୍ସ ଯଦି ଦେଖିବେ ତାହେଲେ 37% ନେଉଛି ଜେନେରାଲ। ତ ଏଠି ଆମେ ନିଶ୍ଚିତ ଭାବରେ ଗୋଟେ ଆର୍ଟ୍ସ କଲେଜକୁ ଆମେ ଦେଖିପାରିବା। ସ୍ୱାମୀ ବିବେକାନନ୍ଦ ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ଜଗତସିଂହପୁରରେ ରହିଛି, ରାଜଧାନୀ କଲେଜ ଭୁବନେଶ୍ୱର ଦେଖନ୍ତୁ, ଠିକ୍ ଅଛି ଦେଖିବା। 33% ସିଲେକ୍ସନ୍ ହେଉଛି ଭୁବନେଶ୍ୱର ରାଜଧାନୀ। ଦେଖିଦେବା ରେଭେନ୍ସା ବାଲେଶ୍ୱର ରେମୁଣା ନାଇଁ ଇଏ ଦେଖିବା ଦେଖିବା। ଦେଖନ୍ତୁ ରାଜଧାନୀ କଲେଜରେ 51% ନେଉଛି, ତ ଏଠି ଆମକୁ ନିଶ୍ଚିତ ଭାବରେ 55 ବା ସାଇନ୍ସରେ ଯେଉଁ 51 ନେଉଛି ଏଠି ମଧ୍ୟ 55 ପର୍ଯ୍ୟନ୍ତ ଟାର୍ଗେଟ୍ ରଖିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱର ରେମୁଣା ନାଇଁ କି, ବାଲେଶ୍ୱର ରେମୁଣା। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ବହୁତ କିଛି ଲାଟେଷ୍ଟ ଭିଡ଼ିଓ ଆସିବାର ଅଛି। ଦେଖନ୍ତୁ ବାଲେଶ୍ୱର ରେମୁଣା କଲେଜ ଯଦି ଦେଖିବା ତାହେଲେ ଆର୍ଟ୍ସରେ ନେଉଛି 33%, ସେହିଭଳି ସାଇନ୍ସରେ ମଧ୍ୟ 37% ପର୍ଯ୍ୟନ୍ତ ନେଉଛି। ତ ଏଠି ଆମକୁ ଟାର୍ଗେଟ୍ ନିଶ୍ଚିତ ଭାବରେ ରଖିବା ପାଇଁ ପଡ଼ିବ। 33 ଅଛି, ତ ନିଶ୍ଚିତ ଭାବରେ ଏଠି 35 ପର୍ଯ୍ୟନ୍ତ ଆପଣ ଟାର୍ଗେଟ୍ କରିବେ ବାଲେଶ୍ୱର, ବାଲେଶ୍ୱର ହାୟର ସେକେଣ୍ଡାରୀ ସାର୍ ରେଭେନ୍ସା କଲେଜ। ରେଭେନ୍ସା କଲେଜରେ ଯେଉଁଟାକି ଆମର ସାଇନ୍ସରେ ନେଉଛି 84% ଏବଂ ଆର୍ଟ୍ସରେ 60% ଏବଭ୍ ନେଉଛି, ତ ଆପଣ ନିଶ୍ଚିତ ଭାବରେ ସେହି ଅନୁସାରେ ପ୍ରିପେୟାର କରନ୍ତୁ। ସାର୍ କିସ୍ କଲେଜ ଭୁବନେଶ୍ୱର ଦେଖିବା, ଅଭିଷେକ ମହାନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ତିଆରି କରିବା ପାଇଁ। ଦେଖନ୍ତୁ ଆମେ ଦେଖିବା ବର୍ତ୍ତମାନ କିସ୍ କଲେଜ ଉପରେ ଯିବା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅଭିଷେକ। ତ ଆଗକୁ ଯେଉଁ ନୋଟିଫିକେସନ୍ ଆସିବ ତ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ। ତ ସାଇନ୍ସରେ ଏଠି କିଟ୍ କଲେଜରେ, ଯେଉଁ ଭୁବନେଶ୍ୱର କିଟ୍ କଲେଜରେ ନିଶ୍ଚିତ ଭାବରେ ଏଠି 33% ମାଗୁଛି ସାଇନ୍ସରେ। ତ ଆପଣ ନିଶ୍ଚିତ ଭାବରେ ଆଡ଼ମିସନ୍ ନେଇପାରିବେ, 33% ନେଉଛି। ସାର୍ ମୁଁ ଯାହା ଆପଣଙ୍କୁ ପଚାରିଛି ତାର ରିପ୍ଲାଏ ଦିଅନ୍ତୁ। ଆଦିତ୍ୟ କୁମାର ପଣ୍ଡା ସାର୍ ପ୍ଲିଜ୍ କୁହନ୍ତୁ। ମଧୁସ୍ମିତା ନାୟକ କୁହନ୍ତୁ କ'ଣ କ'ଣ ରହିଛି ଆପଣଙ୍କର। ଆଦିତ୍ୟ କୁମାର ପଣ୍ଡା ଆପଣଙ୍କର ମୁଁ ପଢ଼ିଛି, ମୁଁ କହିବି ଆପଣଙ୍କୁ କହିବି, ଆପଣ ପେସେନ୍ସ ରଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି। ସମ୍ବଲପୁରର ଗଙ୍ଗାଧର ମେହେର ୟୁନିଭର୍ସିଟି GM କଲେଜ ନାହିଁ କି ସମ୍ବଲପୁର। OBC କେତେ ସାର୍, ଫର୍ମ ଫିଲଅପ୍ କେବେଠାରୁ ଷ୍ଟାର୍ଟ ହେବ? ଆମେ ତ ଯେତିକି ଟାର୍ଗେଟ୍ ରଖିଛୁ ତାହା ଷ୍ଟାର୍ଟ ହେବାର ଅଛି ଆପଣଙ୍କର 7 ତାରିଖରୁ 9 ତାରିଖ ଭିତରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ ବୋଲି ଆମେ ଆଶା କରୁଛୁ, ଦେଖାଯାଉ କ'ଣ ହେଉଛି। ପ୍ଲିଜ୍ ସାର୍ ମୋତେ କୁହନ୍ତୁ, ମୋର 262 ମାର୍କ ଅଛି, ମୋତେ ଭଦ୍ରକରେ କେଉଁ କଲେଜ ନେବ ପ୍ଲିଜ୍। ତ ନିଶ୍ଚିତ ଭାବରେ ଭଦ୍ରକର ମ୍ୟାକ୍ସିମମ୍ କଲେଜ ଆପଣଙ୍କର ହୋଇଯିବ, କିନ୍ତୁ ଭଦ୍ରକ ଅଟୋନମସ୍ କଲେଜରେ ଆପଣ ଟାର୍ଗେଟ୍ କରିବେ ନାହିଁ, ତ ସେଠି ଆପଣଙ୍କୁ ହେବ ନାହିଁ ବୋଧେ। ହେଲା, ସମ୍ବଲପୁର ଜମଙ୍କିରା କଲେଜ, ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ସାର୍ ରିପ୍ଲାଏ ମି, ମୋର 67 ଅଛି, SSC କଲେଜ ହେବ କି ଡିଷ୍ଟ ପୁରୀ? SSC କଲେଜ ନିଶ୍ଚିତ ଭାବରେ ଆପଣଙ୍କର ହୋଇଯିବ। ଅଜୁ ବେହେରା କୁହନ୍ତୁ, ଅଜୁ ବେହେରାଙ୍କର ଯେଉଁଟାକି ମୟୂରଭଞ୍ଜ କରଞ୍ଜିଆରୁ ସିଏ କହୁଛନ୍ତି, କ'ଣ ପ୍ରୋବ୍ଲେମ୍ ରହିଛି କୁହନ୍ତୁ। ଓମ୍ ପ୍ରକାଶ ହ୍ୟାଲୋ, ତ 67% ଆପଣଙ୍କର ଅଛି, ତ ଆପଣ ନିଶ୍ଚିତ ଭାବରେ ପାଇପାରିବେ। PK ଅଫିସିଆଲ ଆପଣଙ୍କର ଏ କମେଣ୍ଟ ଗୁଡ଼ାକ ରହୁନାହିଁ, ବହୁତ ଉପରକୁ ପଳାଉଛି। ଆଡ଼ମିସନ୍ ଅନଲାଇନ୍ ଆଜିରୁ ହେବ? ଆଜିରୁ ହେବ ନାହିଁ ସାର୍। ଯାଜପୁର ଅଟୋନମସ୍ କଲେଜରେ ଆର୍ଟ୍ସରେ କେତେ ପରସେଣ୍ଟରେ ନେବ ପ୍ଲିଜ୍ କୁହନ୍ତୁ। ଗାନ୍ଧୀ କଲେଜ ଭୁବନେଶ୍ୱରରେ ଦେଖନ୍ତୁ, ଦେଖନ୍ତୁ ଗାନ୍ଧୀ କଲେଜରେ କେତେ ପରସେଣ୍ଟରୁ ନେଉଛି ଭୁବନେଶ୍ୱର ସାଇନ୍ସରେ 38% ଏବଂ ନେଉଛି। ତ ଏଠି ଆପଣଙ୍କୁ 40% ପର୍ଯ୍ୟନ୍ତ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ତାପରେ ST 33%, OTP ନ୍ୟୁଜ୍ ଆଏ ସାର୍, OTP ନ୍ୟୁଜ୍ କ'ଣ ଆସିଲା ସାର୍? ସମ୍ବଲପୁରର GM କଲେଜରେ କେତେ ମାର୍କ ସାର୍ ପ୍ଲିଜ୍ କୁହନ୍ତୁ। ମୋର 67% ଅଛି, ମୋତେ ରେଭେନ୍ସାରେ ସିଟ୍ ମିଳିପାରିବ ଆର୍ଟ୍ସ ପାଇଁ? ନିଶ୍ଚିତ ଭାବରେ ଆପଣଙ୍କର ସିଟ୍ ମିଳିଯିବ PK ଅଫିସିଆଲ। ତ ଆପଣଙ୍କର ଯେଉଁ 67% ଏଠି ତ 63 କି 60 ଭିତରେ ମାଗିଛି ଆର୍ଟ୍ସରେ, କିନ୍ତୁ ସାଇନ୍ସରେ ହେବନି, ଆପଣଙ୍କର 80% ମାଗିଥିଲା। ସାର୍ ମୋର 70% ଅଛି ଡିଷ୍ଟ ଖୋର୍ଦ୍ଧା, PN କଲେଜ ହେବ କି ସବଜେକ୍ଟ ସାଇନ୍ସ? 70% ହେଇଯିବ ଆପଣଙ୍କର। ହାଇ ସାର୍, ବିଗ୍ ଫ୍ୟାନ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର, ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଗକୁ ବହୁତ କିଛି ନୋଟିଫିକେସନ୍ ଆସିବାର ଅଛି। ମୋର 438 ଅଛି, ମୋର GM ହେବ କି ନାହିଁ? ଥ୍ୟାଙ୍କ ୟୁ ସୋ ମଚ୍, ବହୁତ ବହୁତ ଧନ୍ୟବାଦ। PK ଅଫିସିଆଲ 438 ଅଛି, ତ GM ହେବ କି ନାହିଁ?
तो देखु आप डिस्ट्रिक्ट मेनसन करूँ विजु पट्टनायक कॉलेज बीजेपी भुवनेश्वर देखु बीजेपी देखु से साइंस मागिजी आपणकर 84 एबव तो रेभेन्सा एवं बीजेपी अप टू पाखापाखी रोच आर्ट्स अजु बेहरा पुणी रायरंगपुर कथा पचारे ठीक अच्छे देखीदेबू सार मोर 80% अच्छी कमर्स रेभेन्सा हम ना ना 80% निश्चित भाव में आपण कमर्स तो बर्तमान आम देखीद कटक रेभेन्सा आम देखीद राकेश प्रधान बहुत बहुत धन्यवाद समस्ते चैनल को सब्सक्राइब कर रखी था आपण मानकर भल पाइबा ये रही था रेभेन्सा कॉलेज रे जो आम कमर्स देखू पलसरा कॉलेज सिलेक्शन के डिस्ट्रिक्ट मेंशन करूँ मु बारंबार कहूँ डिस्ट्रिक्ट कहतु डिस्ट्रिक्ट न कहले आम जानवु कमी देखु ये कमर्स 72% आपणकर 80% अच्छे ना तो आपणकर निश्चित भाव में हो रेभेन्सा 72 एबव अर्थात 73 नि तो ये आपणकर निश्चित भाव में 75 बा 6 पर्यंत टार्गेट कर विजु पट्टनायक कॉलेज भुवनेश्वर देख किट कॉलेज भुवनेश्वर हेब कि ना आर्ट्स निश्चित भाव में आपणकर 74 गंजाम पल्सर नहीं पल्सरा साइंस कॉलेज देखु तो ये निश्चित भाव में मगुचे विजु पट्टनायक कॉलेज आम देखीदेबू देखीदेबू डीडी कॉलेज केउंझर आर्ट्स हेब कि ना देखो ये 33% आर्ट्स मागिजी साइंस 40% तो ये आपण मैंने निश्चित भाव में 2% एड करी टारगेट करेंगे तो बर्तमान आम विजु पट्टनायक देखीद ढेंकानाळर ओमेन्स कॉलेज केते परसेंट दरकार ढेंकानाळ ओमेन्स कॉलेज देखो ढेंकानाळ ओमेन्स कॉलेज जाजपुर ऑटोनॉमस कॉलेज केते परसेंट देखीदेबू विजु पट्टनायक देखेबू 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 देखो ढेंकानाळ रे आर्ट्स रे नौची 53% नौची एसी नौची 39% पर्यंत तो ये आपको 2% एड करिवार अछि तो निहाती हेइजबो आपण ट्राए करंतु देखु एडमिशन निश्चित भाव में आसीज आपणकर 7 तारीख रु 9 तारीख भितर आसवर संभावना रही तेणु आम निश्चित भाव में अपेक्षा करवा देखु विजु पट्टनायक
ବିଜେପି ବିଜେପି ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ସ୍କୁଲରେ ଦେଖନ୍ତୁ, ଏଠି 60% ଆର୍ଟ୍ସରେ ନେଉଛି ତ 65 ପର୍ଯ୍ୟନ୍ତ ଟାର୍ଗେଟ୍ କରିବେ। ସେହିଭଳି ଏସ୍ସିରେ ନେଉଛି ଆର୍ଟ୍ସ ତ 54, ତ ଏଠି 60 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରିବେ। ସାର୍, ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜର ସାଇନ୍ସ ପାଇଁ କେତେ ମାର୍କ? 386। ତ ସୁନ୍ଦରଗଡ଼ ଦେଖିବା, ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ନାଇଁ କି ଦେଖିବା। ସୁନ୍ଦରଗଡ଼ର ସବୁ ଭୋକେସନାଲ କୋର୍ସ ଅଛି ଏଠି, କାହିଁ ଆଉ କିଛି ବି ନାହିଁ। ଓହୋ, ଏଠି ଭୋକେସନାଲ ବାହାରିଗଲା। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ସମ୍ବଲପୁର ଓମେନ୍ସ କଲେଜ, ଆପ୍ଲାଏ ଡେଟ୍ 7 ତାରିଖରୁ 9 ତାରିଖ ଭିତରେ ଆସିବାର ଅଛି। ବିଜୁ ପଟ୍ଟନାୟକ କଲେଜ ଭୁବନେଶ୍ୱରରେ ଦେଖନ୍ତୁ, ଠିକ୍ ଅଛି, ଦେଖିଦେବୁ। ତ ବର୍ତ୍ତମାନ ସୁନ୍ଦରଗଡ଼ର ଯେଉଁ ଦେଖିବା, 42% ଆର୍ଟ୍ସ ନେଉଛି, ତ ଏଠି 45 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରନ୍ତି। ସାଇନ୍ସରେ ସେମିତି 35 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରନ୍ତି। ତାପରେ ସାର୍, ଗଭର୍ଣ୍ଣମେଣ୍ଟ କଲେଜ ଲେଙ୍ଗୁଡ଼ିଆ କୋରାପୁଟ, ଲେଙ୍ଗୁଡ଼ା ସାର୍, ପୁରୀ, ଠିକ୍ ଅଛି। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ। କୁଞ୍ଜ ବିହାରୀ କଲେଜ ବରଙ୍ଗା, ଡିଷ୍ଟ୍ରିକ୍ଟ ମେନସନ୍ କରନ୍ତୁ। ତ ବର୍ତ୍ତମାନ ଆମେ ଦେଖିଦେବା ଖୋର୍ଦ୍ଧାର ବିଜୁ ପଟ୍ଟନାୟକ କଲେଜ, ଆମେ ଦେଖିଦେବୁ। ଖୋର୍ଦ୍ଧା ବିଜୁ ପଟ୍ଟନାୟକ କଲେଜ ଯଦି ଆମେ ଦେଖିବା, ତ ନିଶ୍ଚିତ ଭାବରେ ଏଠି 39% ପର୍ଯ୍ୟନ୍ତ ମାଗିଛି। ତ ଏଠି ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆର୍ଟ୍ସରେ କେତେ ପରସେଣ୍ଟ ନେବ। ତ 39% ଜେନେରାଲରେ ଯଦି ମାଗିଛି, ନିଶ୍ଚିତ ଭାବରେ 42 କି 43 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରିବେ। ସେଭଳି 33 ମାଗିଛି ସାଇନ୍ସରେ, ତ ଆପଣ ନିଶ୍ଚିତ ଭାବରେ 35 କି 37 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରିବେ। କଟକ ଜ୍ୟୋତିଷ କଲେଜ ଯଦି ଆମେ ଦେଖିବା, ଦେଖିବା ଜାତୀୟ କଟକ ଜାତୀୟ କଲେଜ ନାଇଁ କ'ଣ, ଆଉ ଥରେ ଲେଖନ୍ତୁ, ଜାତୀୟ କବି ବୀର କିଶୋର କଲେଜ ନାଇଁ। ତ ଦେଖନ୍ତୁ ଏଠି ଜୟପୁର, ଜୟପୁର
ଦେଖିବା ଡିଷ୍ଟ୍ରିକ୍ଟ ମେନସନ୍ କରନ୍ତୁ ଆପଣ। ଦେଖନ୍ତୁ ଆର୍ଟ୍ସରେ ନେଉଛି 54% ନେଉଛି, ଏସ୍ସି ନେଉଛି 51%। ତ ଏଠି ଆପଣଙ୍କୁ 2% ଏଡ୍ କରି ଆପଣ ଟାର୍ଗେଟ୍ କରିବେ। 54 ଥିଲେ ନିଶ୍ଚିତ ଭାବରେ 56 ଏବଂ 51 ଥିଲେ 53 ବା 55 ପର୍ଯ୍ୟନ୍ତ ଚେକ୍ କରିପାରିବେ। ସାଇନ୍ସରେ ସେମିତି 72% ପର୍ଯ୍ୟନ୍ତ ମାଗୁଛି, ତ ଏଠି 75 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରିବେ ଜେନେରାଲରେ। ଏବଂ ଏସ୍ସି ନେଉଛି 65%, ତ ଏଠି ମଧ୍ୟ ଆପଣ 68 ପର୍ଯ୍ୟନ୍ତ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବିବିଏସ୍ଆର୍ ଆର୍ଟ୍ସରେ ଦେଖନ୍ତୁ, ଜିଏମ୍ କଲେଜ ସମ୍ବଲପୁର, ଗଭର୍ଣ୍ଣମେଣ୍ଟ କଲେଜ ଲେଣ୍ଡିଗୁଡ଼ା କୋରାପୁଟ ଲେଣ୍ଡିଗୁଡ଼ା। ଠିକ୍ ଅଛି, ଦେଖିଦେବା। ଦେଖନ୍ତୁ ଲେଣ୍ଡିଗୁଡ଼ା କଲେଜରେ ଦେଖନ୍ତୁ ମାଗିଛି, ଏଠି ଆର୍ଟ୍ସରେ 33% ମାଗିଛି, ତ 37 ପର୍ଯ୍ୟନ୍ତ ଟାର୍ଗେଟ୍ କରିବେ ଏସ୍ସି ମଧ୍ୟ ସେୟା। ସାଇନ୍ସରେ 33 ସେଇ 37 ପର୍ଯ୍ୟନ୍ତ ଏବଂ ଏସ୍ସିରେ ମାଗିଛି 46, ତ ଏଠି 50 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରନ୍ତି। ଏବଂ ଏସ୍ଟିରେ ମାଗିଛି 51, ତ ଏଠି ଆପଣଙ୍କୁ 55 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରନ୍ତି। ସାର୍ ଢେଙ୍କାନାଳ ଅଟୋନମସ୍ କଲେଜର ଆର୍ଟ୍ସ ପାଇଁ ଫାଷ୍ଟ ସିଲେକ୍ସନ୍ କେତେ? ଢେଙ୍କାନାଳ ଅଟୋନମସ୍ କଲେଜର ଆର୍ଟ୍ସ ପାଇଁ ଫାଷ୍ଟ ସିଲେକ୍ସନ୍, ତ ବର୍ତ୍ତମାନ ଆମେ ଢେଙ୍କାନାଳ ଦେଖିବୁ। ତ ଏଠି ଦେଖନ୍ତୁ ଆର୍ଟ୍ସରେ ଢେଙ୍କାନାଳ ଅଟୋନମସ୍ କଲେଜ ଯେଉଁଟାକି ଆର୍ଟ୍ସରେ ମାଗିଛି 47% ମାଗିଛି, ତାପରେ ସାଇନ୍ସରେ 50% ମାଗିଛି, ତ 55 ଏବଂ 55 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରିବେ ସାଇନ୍ସରେ। ଯାଜପୁର ସାସପୁର ଗଭର୍ଣ୍ଣମେଣ୍ଟ କଲେଜ, ଯାଜପୁର ସାସପୁର, ଠିକ୍ ଅଛି। ସାସପୁର ଗଭର୍ଣ୍ଣମେଣ୍ଟ କଲେଜ, ସବୁ ଭୋକେସନାଲ। ଦେଖନ୍ତୁ ସାସପୁରରେ ଦେଖିବା, ଦେଖନ୍ତୁ ଏଠି ସାସପୁରରେ 33% ହେଇଛି ଜେନେରାଲ, ତ ଏଠି ଆପଣଙ୍କର ଜେନେରାଲ 33% ଯଦି ନେଇଛି 35 ପର୍ଯ୍ୟନ୍ତ ଏବଂ ଏସ୍ସି 33 ପର୍ଯ୍ୟନ୍ତ ଟାର୍ଗେଟ୍ କରିବେ। ଯାଜପୁର ସାସପୁର ଗଭର୍ଣ୍ଣମେଣ୍ଟ କଲେଜ ବିଷୟରେ ତ ମୁଁ କହୁଛି, ଦେଖନ୍ତୁ ଏଠି ସାସପୁର ସାର୍ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଜଗତସିଂହପୁର SVM କଲେଜ, ସାର୍ ବିକ୍ରମ ଦେବ କଲେଜ ଜୟପୁର କୋରାପୁଟ ଆର୍ଟ୍ସ ସାଇନ୍ସ। ବିକ୍ରମ ଦେବ କଲେଜ ଜୟପୁର କୋରାପୁଟ ଆର୍ଟ୍ସ ସାଇନ୍ସ।
ସାର୍ ମୋର 74 ଅଛି। ମୁଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଛତ୍ରପୁରରେ 74 ନିଶ୍ଚିତ ଭାବରେ ହେଇଯିବ ଆପଣଙ୍କର। ତ ଦେଖନ୍ତୁ ବିକ୍ରମ ଦେବ କଲେଜରେ ଆମେ ଦେଖିବା ତ ଏଠି 37% ନେଇଛି ଆର୍ଟସରେ, ଆଉ ଏସ୍ସି ନେଇଛି 36। ତ ଏଠି ଆପଣ 40 ପର୍ଯ୍ୟନ୍ତ ଟାର୍ଗେଟ କରିପାରିବେ। ସାଇନ୍ସରେ 33%, ଜେନେରାଲ 35 ପର୍ଯ୍ୟନ୍ତ, ଏବଂ 54% ଯଦି ନେଇଛି ଆପଣଙ୍କର ଏସ୍ସିରେ ତ ଏଠି 60 ପର୍ଯ୍ୟନ୍ତ ଟାର୍ଗେଟ କରିପାରିବେ। ସାର୍ ମୋର 67% ଅଛି ଏସ୍ସିଏସ୍ କଲେଜ ଆର୍ଟସ, ଏସ୍ସିଏସ୍ କଲେଜ, ଏସ୍ଭିଏମ୍ କଲେଜ। ନିଶ୍ଚିତ ଭାବରେ 67 ଅଛି ଆର୍ଟସରେ, ନିଶ୍ଚିତ ଭାବରେ ହେଇଯିବ। ଦେଓଗଡ଼ କଲେଜ ଓଡ଼ିଶା ଆର୍ଟସ ସାର୍ ପ୍ଲିଜ, ଜଗତସିଂହପୁର ଏସ୍ଭିଏମ୍ କଲେଜ। ଦେଖନ୍ତୁ ଜଗତସିଂହପୁର ଏସ୍ଭିଏମ୍ କଲେଜରେ ଆର୍ଟସରେ ନେଇଛି 33%, ଏବଂ ଏସ୍ଟିରେ 33%, ଏସ୍ସିରେ 36% ନେଇଛି। ତ ଏଠି ଆପଣ ନିଶ୍ଚିତ ଭାବରେ 38 ପର୍ଯ୍ୟନ୍ତ ଟାର୍ଗେଟ କରିପାରିବେ ଆର୍ଟସରେ, ଏବଂ ସାଇନ୍ସରେ 64% ଏବଂ ନେଇଛି। ତ ଆପଣଙ୍କୁ 70 ପର୍ଯ୍ୟନ୍ତ ଟାର୍ଗେଟ କରିବା ପାଇଁ ପଡ଼ିବ, ଏବଂ 63 ଏସ୍ଟିରେ ତ 65 ପର୍ଯ୍ୟନ୍ତ ଟାର୍ଗେଟ କରିବେ, ଏବଂ 45 ଯଦି ନେଇଛି ଏଠି ନିଶ୍ଚିତ ଭାବରେ ଆପଣଙ୍କୁ 47 ବା 48 ପର୍ଯ୍ୟନ୍ତ ଟାର୍ଗେଟ ରଖିବା ପାଇଁ ପଡ଼ିବ। ତ 45ରୁ 48 ପର୍ଯ୍ୟନ୍ତ ସାର୍ ମୋର 72 ଅଛି। ହଁ ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବାର ଚାନ୍ସେସ୍ ବହୁତ ରହିଛି। ସାର୍ ମୋର 67 ଅଛି ସେ କଲେଜ ଆର୍ଟସରେ ହେଇପାରିବ, ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବ। ସାର୍ ମୋର 37 ଅଛି ଦେଓଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ଆର୍ଟସ, ସାଇନ୍ସ ତ ହେଇଯିବ ଆପଣଙ୍କର, କିନ୍ତୁ ଆପଣ କେଉଁ ଏରିଆରେ, ଭୁବନେଶ୍ୱର ଯଦି ବିଜେବି କଲେଜ ବା ରେଭେନ୍ସା କଲେଜ କଟକରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ତ 72 ହେଇନପାରେ ସାଇନ୍ସରେ, କିନ୍ତୁ ଆର୍ଟସରେ ହେଇଯିବ। ଦେଓଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ଓଡ଼ିଶା ଦେଖିବା। ଦେଖନ୍ତୁ ଏଠି ଆର୍ଟସରେ 35% ନେଇଛି, ତ ଆପଣଙ୍କର ନିଶ୍ଚିତ ଭାବରେ ଯଦି 37 ଅଛି ତ ନିଶ୍ଚିତ ଭାବରେ ହେଇଯିବାର ଚାନ୍ସେସ୍ ବହୁତ ଭଲ ରହିଛି। ତ ସୁପରଫେକ୍ଟ ଓଡ଼ିଆ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ 75 ଯଦି ରହିଛି ତାହେଲେ ଆପଣ ନିଶ୍ଚିତ ଭାବରେ ଆର୍ଟସରେ ପାଇପାରିବେ ଦେଓଗଡ଼ରେ। ଓ 37 ଅଜୟ ନାୟକ, ତ ଆପଣଙ୍କୁ ରିକ୍ୱେଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଯେ 37 ଆପଣଙ୍କର ହେଇଯିବାର ଚାନ୍ସେସ୍ ରହିଛି। ସାଇନ୍ସ ମଧ୍ୟ 33 ଏଠି ହେଇଯିବ ଆପଣଙ୍କର। ବରଗଡ଼ ଅତବିରା କଲେଜ, ସମ୍ବଲପୁର, କେଉଁ ଲେଟର୍ରେ ସବୁ ଲେଖୁଛନ୍ତି ବର୍ଗ ସାର୍ କଲେଜ କେବେ ଖୋଲିବ, ଫାଷ୍ଟ ତ ଆମର ଆଡ଼ମିସନ୍ ହେଇଯାଉ। ତ ଦେଖନ୍ତୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ଯେ କେଉଁ କଲେଜ ଆମ ପାଇଁ ବେଟର ରହିବ।
ତ ସେହିସବୁ କଲେଜ ଉପରେ ଆମେ କଟକ ମାର୍କ ମଧ୍ୟ ଆମେ ଦେଖୁଥିଲେ। ତ ସମ୍ବଲପୁର ଜୟ ଦୁର୍ଗା କଲେଜ, ଫର୍ଟି ଟୁ ଅଛି ଆପଣଙ୍କର, ହେଇଯିବ ଆର୍ଟ୍ସରେ ହେଇଯିବ। ସମ୍ବଲପୁର ଜୟ ଦୁର୍ଗା ଦେଖନ୍ତୁ, ସମ୍ବଲପୁର ଜୟ ଦୁର୍ଗାରେ ମାଗିଛି 35% ଏବଂ ମାଗିଛି। ତ ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବାର ସମ୍ଭାବନା ରହିଛି। ତ ଏଠି 37 ପର୍ଯ୍ୟନ୍ତ ଟାର୍ଗେଟ୍ ରଖିପାରିବେ। ଏସ୍ସି 33% ମାଗିଛି। ତ ଏଠି ଆପଣ ଯଦି ଆପ୍ଲାଏ କରୁଛନ୍ତି ତ ଆପଣଙ୍କୁ ନିଶ୍ଚିତ ଭାବରେ 37% ଥିବା ଦରକାର, ତ ଆପଣ ଆପ୍ଲାଏ କରିପାରିବେ। ସାର୍ ମୋର 42 ଅଛି, ମୁଁ ଏସ୍ଏନ୍ କଲେଜ ଡିଲିଟ୍ କରିଦେବା, ବରଗଡ଼ ଅତବିରା କଲେଜ ଆର୍ଟ୍ସ। ଦେଖନ୍ତୁ, ବରଗଡ଼ ଅତବିରା କଲେଜ ଯେଉଁଟାକି ଆମେ ଦେଖିବୁ, ଏଠି ଆର୍ଟ୍ସରେ 51% ନେଇଛି। ତ ଏଠି ଆପଣଙ୍କୁ 55 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରନ୍ତି। ଏସ୍ସି 45 ପର୍ଯ୍ୟନ୍ତ ମାଗିଛି, ତ ଏଠି 50 ବା 48 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରନ୍ତି। ସୁଶାନ୍ତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ ଏଇଭଳି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ତ ଆମେ ନିଶ୍ଚିତ ଭାବରେ ସବୁବେଳେ ଚେଷ୍ଟା କରିବୁ ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ତ ଏଇ ସେସନକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର ସବସ୍କ୍ରାଇବ ମଧ୍ୟ କରନ୍ତୁ, ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଯେଉଁମାନେ ବି ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି। ଶାରଦା ସାହୁ, ସାର୍ ମୋର 65 ଅଛି, ମୁଁ ଭୁବନେଶ୍ୱର କଲେଜରେ ସାଇନ୍ସ ନେଇପାରିବି। 65 ଭୁବନେଶ୍ୱର ଉପରେ କେଉଁ କଲେଜ ଆପଣ ନେବେ ମୋତେ କୁହନ୍ତୁ। ତ ନିଶ୍ଚିତ ଭାବରେ ଆମେ ଯଦି ଭୁବନେଶ୍ୱରରେ ଯେକୌଣସି ଗୋଟେ କଲେଜ ଦେଖିବା ତାହେଲେ ଆମେ ଦେଖିବା। ତ ଆମେ ବିଜୁ ପଟ୍ଟନାୟକ କଲେଜ ଯଦି ଦେଖିବା ଆମେ, ତାହେଲେ ଏଠି ସାଇନ୍ସ କେତେ ନେଉଛି ଆମକୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ସାଇନ୍ସ 33%ରୁ ନେଉଛି, ଆପଣ ସାଇନ୍ସ ମଧ୍ୟ କରିପାରିବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ କଲେଜରେ। ତ ଏଠି ଆପଣ ଆର୍ଟ୍ସ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ 39 ପର୍ଯ୍ୟନ୍ତ ଅଛି। ସାର୍, ଅନଲାଇନ୍ ଆପ୍ଲାଏର ଫର୍ମାଟ୍ କୁହନ୍ତୁ ପ୍ଲିଜ୍। ଅନଲାଇନ୍ ଆପ୍ଲାଏର ଫର୍ମାଟ୍ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ମାଗୁଛି, ସାର୍ଟିଫିକେଟ୍ ନମ୍ବର ମାଗିବ, ରୋଲ୍ ନମ୍ବର ମାଗିବ। ଆପଣଙ୍କ ରୋଲ୍ ନମ୍ବର ଦେଇସାରିଲା ପରେ ଡିଟେଲ୍ସ ଆସିଯିବ, ଆପଣଙ୍କର ଇମେଲ୍ ଆଇ ଡ଼ି ରହିଥିବା ଦରକାର, ବ୍ଲଡ଼୍ ଗ୍ରୁପ୍ ରହିଥିବା ଦରକାର, ଇନକମ୍ ସାର୍ଟିଫିକେଟ୍ର ନମ୍ବର ନେବେ, ବାପାଙ୍କର ଅକୁପେସନ୍ କ'ଣ, ଏଇସବୁ ଡିଟେଲ୍ସ ନେବେ। ତାପରେ ନେକ୍ସଟ ପେଜ୍ଟି ରହୁଛି ଆପଣଙ୍କର ଯେଉଁଟାକି ସବଜେକ୍ଟ ଚୁଜ୍ କରିବେ, ତାପରେ ଅପସନ୍ ଦେବେ କେଉଁ କେଉଁ କଲେଜରେ ଆପଣ ଫାର୍ଷ୍ଟ ସିଲେକ୍ସନ୍ ସେକେଣ୍ଡ ସିଲେକ୍ସନ୍ର ଅପସନ୍ ସବୁ ଦେବେ। ଏସବୁ ଦେଇସାରିଲା ପରେ ଆପଣ ଫାଇନାଲି ସବମିଟ୍ କରିବେ। ତ ସବମିଟ୍ କଲା ପରେ କିଛି ଦିନ ପରେ ଆପଣଙ୍କର ଆସିଯିବ ମେରିଟ୍ ଲିଷ୍ଟ, ଏବଂ ସିଲେକ୍ସନ୍ ହେଇଗଲା ପରେ ଆପଣଙ୍କୁ ମେସେଜ୍ ଆସିବ, ଡାଉନଲୋଡ଼୍ ୟୋର ଇଣ୍ଟିମେସନ୍ ଲେଟର୍ ଟୁ ଆଡ଼ମିଟ୍ ୟୋର୍ ସିଲେକ୍ଟେଡ଼୍ କଲେଜ। ସାର୍, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ସୋସିଆଲ ସାଇନ୍ସ ଆର୍ଟ୍ସ, ରମାଦେବୀ କଲେଜ, ଦେଖନ୍ତୁ ରମାଦେବୀରେ କେତେ ପରସେଣ୍ଟ ନେଉଛି ଆମେ ଦେଖିଦେବା। ଏଠି ନେଉଛି ଆର୍ଟ୍ସରେ 49% ଏବଂ ନେଉଛି, ତ ଆପଣଙ୍କୁ 53 ପର୍ଯ୍ୟନ୍ତ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଏସ୍ସି 42 ନେଉଛି, ତ ଏଠି
45 ପର୍ଯ୍ୟନ୍ତ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ସେଭଳି ସାଇନ୍ସ ଯଦି କଥା କହିବା 57 ପର୍ଯ୍ୟନ୍ତ, ତ ଏଠି ଆପଣଙ୍କୁ 60 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରନ୍ତି। ତାପରେ 55 ଯେଉଁଟାକି ଅଛି, ତ ଏଠି 52 ଯେଉଁ ଏସି କାଷ୍ଟର ଅଛି, ତ 55 ପର୍ଯ୍ୟନ୍ତ ଟାର୍ଗେଟ୍ କରିପାରନ୍ତି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ BBSR, ଠିକ୍ ଅଛି, ଆମେ ଦେଖିଦେବା। ତ ଏଠି ଆମେ ନିଶ୍ଚିତ ଭାବରେ କଳିଙ୍ଗ କଲେଜ କଥା ଯଦି କହିବା, ଆର୍ଟ୍ସରେ ଏଠି 49% ଏବଂ ନେଉଛି, ତ ଆପଣଙ୍କୁ 53 ପର୍ଯ୍ୟନ୍ତ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଏସ୍ସି ଯଦି 42 ଅଛି, ତ ଏଠି ଆପଣଙ୍କୁ ନିଶ୍ଚିତ ଭାବରେ ଟାର୍ଗେଟ୍ କରିବା ପାଇଁ ପଡ଼ିବ 45 ପର୍ଯ୍ୟନ୍ତ। ସାଇନ୍ସରେ ସେହିଭଳି 57 ପର୍ଯ୍ୟନ୍ତ ଅଛି, ତ ଏଠି ଆପଣଙ୍କୁ ନିଶ୍ଚିତ ଭାବରେ 62 ପର୍ଯ୍ୟନ୍ତ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ସେହିଭଳି ଆପଣଙ୍କର ଏସିରେ ଯଦି 52 ମାଗୁଛି, ତ ଆପଣଙ୍କୁ 55 ପର୍ଯ୍ୟନ୍ତ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଥ୍ୟାଙ୍କ ୟୁ ସୋ ମଚ୍ ସାର୍, କୋରାପୁଟ ଭୋକେସନାଲ କଲେଜ ସାଇନ୍ସ। ଆପଣଙ୍କର ସାର୍ଟିଫିକେଟ୍ ନିଶ୍ଚିତ ଭାବରେ 15 ତାରିଖ ଭିତରେ ଆସିବାର ସମ୍ଭାବନା ରହିଛି, ତ ଦେଖାଯାଉ କ'ଣ କରାଯାଉଛି, ମାନେ କ'ଣ ଲାଟେଷ୍ଟ ନ୍ୟୁଜ୍ ଆସୁଛି। ତ ନ୍ୟୁଜ୍ ଯେତେବେଳେ ଅପ୍ ଟୁ ଡେଟ୍ ଆସିବ ଆପଣମାନଙ୍କ ପାଖରେ, ଲାଇଭ୍ ସେସନ୍ ହେଉ ବା ଭିଡ଼ିଓ ଅପଲୋଡ଼ ମାଧ୍ୟମରେ ହଉ, ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ, ତେବେ ଯାଇ ଆପଣମାନଙ୍କ ପାଖରେ ସଠିକ୍ ନ୍ୟୁଜ୍ ପହଞ୍ଚି ପାରିବ ଠିକ୍ ସମୟରେ। ନଚେତ ଆପଣ ୟୁଟ୍ୟୁବରେ ସର୍ଚ୍ଚ ସବୁବେଳେ କରୁଥିବେ ଏବଂ କାହା ପାଖରେ କ'ଣ ନ୍ୟୁଜ୍ ଅଛି ଆପଣ ଜାଣିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଟ୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଦବାନ୍ତୁ, ନହେଲେ ନୋଟିଫିକେସନ୍ ଯିବ ନାହିଁ। ତ ଆଜିର ଭିଡ଼ିଓ ଏଇଠି ଆମେ ସମାପ୍ତ କରୁଛୁ। ତ ଯେଉଁ ପିଲାମାନେ ବି ବାକି ରହିଗଲେ ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେମାନଙ୍କର ଯେଉଁ ଯାହା ବି କିଛି ରହିଛି ଆମେ ତା ଉପରେ ନିଶ୍ଚିତ ଭାବରେ କହିବୁ। ତ ସାର୍ ସାର୍ଟିଫିକେଟ୍ ଆସିନି, କୁହନ୍ତୁ କେମିତି ସାର୍ଟିଫିକେଟ୍ ନମ୍ବର ଦେବୁ। ବର୍ତ୍ତମାନ ଦେଖନ୍ତୁ, ସାର୍ଟିଫିକେଟ୍ ଆସିଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଆଡ଼ମିସନ୍ ତ ଆରମ୍ଭ କରିଦିଆଯିବ, ଆମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆଗରୁ ଆସିଯିବ, କିନ୍ତୁ ସାର୍ଟିଫିକେଟ୍ ବି ମଧ୍ୟ ଆପଣଙ୍କର ତା'ପରେ ପରେ ଆସିଯିବ। ତେଣୁ ଆପଣମାନେ ଟିକେ ରହିବେ PN କଲେଜ। ଦେଖନ୍ତୁ PN କଲେଜରେ ଯେଉଁଟାକି ନେଇଛି 33% ମାର୍କ ନେଇଛି, ତ ଏଠି ଆପଣ 37 ବା 39% ସାଇନ୍ସରେ ମାଗିଛି, ତ ଆପଣ ନିଶ୍ଚିତ ଭାବରେ ଏଠି ଆପଣଙ୍କର 56 ଅଛି, ତ ନିଶ୍ଚିତ ଭାବରେ ଆପଣଙ୍କର ସାଇନ୍ସ ଏବଂ ଆର୍ଟ୍ସରେ ହେଇଯିବାର ଚାନ୍ସେସ୍ ବହୁତ ରହିଛି। ତ ଆଜିର ଭିଡ଼ିଓକୁ ଏଇଠି ଆମେ ସମାପ୍ତ କରୁଛୁ, ଗୋଟେ ଘଣ୍ଟାର ଲାଇଭ୍ କ୍ଲାସ୍। ଆପଣମାନଙ୍କ ପାଖରେ ଯାହା ବି କିଛି ଇନଫର୍ମେସନ୍ ପହଞ୍ଚିଛି ଏବଂ ଯଦି କିଛି ପ୍ରୋବ୍ଲେମ୍ ଥାଏ ବା କୌଣସି ତ୍ରୁଟି ଥାଏ, ନିଶ୍ଚିତ ଭାବରେ ମୋତେ କ୍ଷମା କରିବେ, ଏବଂ ଏଇଭଳି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମୋଟିଭେସନ୍, ତ ମୋତେ ନେକ୍ସଟ ଭିଡ଼ିଓ ବା ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଆଣିବା ପାଇଁ ମୋତେ ମୋଟିଭେଟ୍ କରିବ। ତ ସେତେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।